ଡଙ୍ଗାରେ ବିପଦପୂର୍ଣ୍ଣ ଯାତ୍ରା, ଜୀବନ ପ୍ରତି ବିପଦ, ମନରେ ଭୟ, କିନ୍ତୁ ଜୀବନକୁ ବାଜି ଲଗାଇ ଯିବାକୁ ହେବ, କାରଣ ଅନ୍ୟ ଉପାୟ ନାହିଁ। ଏ ଦୃଶ୍ୟ ହେଉଛି ଭଦ୍ରକ ଧାମରା ଅଞ୍ଚଳର। ଅଧାରେ ରହିଛି ବାଂଶଡ଼ାରେ ମନ୍ଦେଇ ନଦୀ ଉପରେ ପୋଲ। ପ୍ରତିଦିନ ଶତାଧିକ ଲୋକଙ୍କ ପାଇଁ ସାହାରାଏ ଡଙ୍ଗା, ଅବଧି ପରେ ବି ସରୁନି କାମ, ଯାହାକୁ ନେଇ ବଢ଼ୁଛି ଅସନ୍ତୋଷ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ସରିବ ବାଂଶଡ଼ା ବ୍ରିଜ୍ କାମ। 2011ରୁ ଆରମ୍ଭ, 2018ରେ ଶେଷ ଲକ୍ଷ୍ୟ। ଉଭୟ ପାର୍ଶ୍ୱରେ ଆପ୍ରୋଚ୍ ରୋଡ୍ ପାଇଁ ସରିନି ଜମି ଅଧିଗ୍ରହଣ। ଲୋକ ଘାଟ ପାର ହେଇପାରୁନାହାନ୍ତି, ଲୋକ ନଦୀର ପାର ହେଉଛନ୍ତି, ଆପଣ ଦେଖିପାରୁଥିବେ। କ'ଣ କରିମୁ, କାହାକୁ କହିମୁ, ଯାହାକୁ ତ ଭୋଟ୍ ଦେନୁ ସେ ତ ଆମ ତ ଏରିଆକୁ ଦିନେ ଆସୁନି କି ଆମ କଥା ମୁଟେ ବ୍ୟମକେଶରା ବିଲକୁଲ ବୁଝୁନି। ସେ କରୋନାର ହେଲାଣି, ମରିକି ବଞ୍ଚିବ ତା'ର ଠିକ୍ ନାହିଁ। ଆମ କଥା କ'ଣ, ଗାଡ଼ି ଘୋଡ଼ା ଚାଲିପାରିବ, ଡେଲିଭରି କ୍ୟାସ୍ ଯାଇପାରିବେ। ଏଠି ପୋଲ ପାଇଁ ତ କୌଣସି କାମ କରିପାରିବେନି, ଏଠି କେହି ଲୋକ ନେତା କରିପାରିବେନି ଏଠି। ଆଉ ଏଠି ଯେଉଁ ନେତା କାମ କରୁଛନ୍ତି ସେ ଖାଲି ଖାଇବା କଥା, ଆଉ କିଛି ନୁହେଁ। କାଗଜ କଲମରେ ପ୍ଲାନିଂ, କିନ୍ତୁ ଲୋକଙ୍କ ସୁବିଧା ପାଇଁ ନାହିଁ ଆନ୍ତରିକତା। ସେଥିପାଇଁ ତ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ସ୍ଥାନୀୟ ବିଜେଡି ବିଧାୟକ ବୋମକେଶ ରାୟଙ୍କ ଦେଖା ନାହିଁ। ତଥ୍ୟ ଅନୁସାରେ 2011ରେ କାମ ଆରମ୍ଭ, ପୋଲ କାମ ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ ଜାହାଜ ଚଳାଚଳ ସଂସ୍ଥା। 2015ରେ ପୁଣି ଆରମ୍ଭ ହେଲା କାମ। 120 meter ସେତୁ ପାଇଁ ପ୍ରଥମେ 17 ଓ ପରେ 20 crore ଟଙ୍କା ପାଇଥିଲା ହରିୟାଣାର SP ସିଙ୍ଗଲା କନଷ୍ଟ୍ରକ୍ସନ୍ କମ୍ପାନୀ। 6 crore ଟଙ୍କାରେ ନଦୀର ଦୁଇ ପାର୍ଶ୍ୱରେ ଖୁମ୍ବ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, କିନ୍ତୁ ଉତ୍ତର ଦିଗରେ ଥିବା ଖୁମ୍ବ ନଦୀରେ ଗଳି ପଡ଼ିଥିଲା। ନଦୀ ଦେଇ ଛୋଟ ଛୋଟ ଷ୍ଟିମର ଓ ଜାହାଜ ଚଳାଚଳ କରିବ। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଜଣାଇଥିଲା ଆନ୍ତଃରାଜ୍ୟ ଜଳପଥ ପ୍ରାଧିକରଣ। ଏଥିପାଇଁ କାମ ବନ୍ଦ କରିବା ସହ ଦୁଇ ଖୁମ୍ବ ମଧ୍ୟରେ 50 meter ଦୂରତା ରଖିବାକୁ କହିଥିଲା ବିଭାଗ। ପରବର୍ତ୍ତୀ ନକ୍ସା ବି ଦିଆଯାଇଥିଲା। 2017ରେ CAG ରିପୋର୍ଟ ଅନୁସାରେ ଠିକା କମ୍ପାନୀକୁ କାମ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କାମ ଏଯାଏଁ ସରିପାରିନି। ଅସୁବିଧା ଓ ଅସନ୍ତୋଷକୁ ନେଇ ଅର୍ଗସର ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀରେ ସମସ୍ୟା ଜଣାଇଥିଲେ ସ୍ଥାନୀୟ ବାସିନ୍ଦା। ସରକାର ଯେଉଁ କମ୍ପାନୀ ସିଙ୍ଗଲା କମ୍ପାନୀ ଦେଇଛନ୍ତି, ଏତେ ମନ୍ଥର ଗତିର କାମ କରୁଛନ୍ତି ଯେ ସବୁବେଳେ କ'ଣ ତାଙ୍କର ଡିଜାଇନ୍ ଭୁଲ। ଇଏ ବିଷୟରେ ବାରମ୍ବାର ଇଏ ଅଞ୍ଚଳ ଜନସାଧାରଣ, ଚିଫ୍ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆପଣଙ୍କର SC ଇଞ୍ଜିନିୟରିଂ ଚିଫ୍, ଜିଲ୍ଲାପାଳ ସମସ୍ତଙ୍କୁ ଜଣାଇଲେ ସୁଦ୍ଧା ପୋଲ ତିଆରି ହେବ, ହେବ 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 ନେଇ ଏଇଭଳିଆ ଆଜ୍ଞା ପାତର ଅନ୍ତର ନୀତି କରି ଚାଲିଛନ୍ତି। ଆନ୍ଦୋଳନ ହୋଇଥିଲା, ସେ ପ୍ରତିଶ୍ରୁତି ଦେଇଥିଲେ ମାର୍ଚ୍ଚ ମାସ ଭିତରେ କାମ ଆରମ୍ଭ କରି ଜୁନ୍ ମାସରେ ଶେଷ କରିବେ, ତଥାପି ହୋଇପାରୁନି। 2-3 months ଭିତରେ ପୋଲ କାମ ଆରମ୍ଭ ନହେବ, ବାଧ୍ୟ ହୋଇ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ। ନିର୍ବାଚନ ପୂର୍ବରୁ ବିଧାୟକ ଅନେକ ସ୍ୱପ୍ନ ଦେଖାଇଥିଲେ, ପୁରା କରିବା ତ ଦୂରର କଥା। ଅଞ୍ଚଳ ମାଟି ବି ମାଡ଼ୁନାହାନ୍ତି ବିଜେଡି ବିଧାୟକ ବୋମକେଶ ରାୟ। ଚାନ୍ଦପାଲରୁ ଭାଗ୍ୟରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।